ଦିବ୍ୟାଙ୍ଗଙ୍କ ଦୁଃଖ ଦେଖିଲେନି ସରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ବି ପ୍ରଶାସନର ଦୃଷ୍ଟି ପଡ଼ୁନି। ରାଜ୍ୟକୁ ଗୌରବାନ୍ୱିତ କରିଥିଲେ ବି ମିଳୁନି ଗୁରୁତ୍ୱ। ଏ ହେଉଛନ୍ତି ସମ୍ବଲପୁରର ରୋହନ ସରଫ। ଜନ୍ମରୁ ଦିବ୍ୟାଙ୍ଗ, ରାଜ୍ୟ ତଥା ରାଜ୍ୟ ବାହାରେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ଆଣ୍ଠୁରେ ଦୌଡ଼ି ଦୌଡ଼ି ପୁରସ୍କୃତ ହୋଇଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି ସ୍ୱୀକୃତି। ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ ପୁରସ୍କୃତ ମଧ୍ୟ କରିଛନ୍ତି। ଦୁର୍ଭାଗ୍ୟ, ମେରୁଦଣ୍ଡରେ ସମସ୍ୟା ଯୋଗୁଁ ରୋଗିଣା ଅବସ୍ଥାରେ ଘରେ ପଡ଼ି ରହିଛନ୍ତି ରୋହନ। ମହାନ୍ତିପଡ଼ାର ରୋହନ ମାଟ୍ରିକ୍ ପାସ୍ କରିବା ପରେ ସମଲେଶ୍ୱରୀ କଲେଜରେ ନାମ ଲେଖାଇଛନ୍ତି, କିନ୍ତୁ ଏବେ ମେରୁଦଣ୍ଡରେ ସମସ୍ୟା ଯୋଗୁଁ ଶରୀର ବଙ୍କା ହୋଇଯାଉଛି, ଫଳରେ ନା ଠିକ୍ରେ ବସିପାରୁଛନ୍ତି ନା ହୋଇପାରୁଛି ଚିକିତ୍ସା। ଚିକିତ୍ସା ପାଇଁ ପ୍ରଶାସନକୁ ବାରମ୍ବାର ନିବେଦନ ସତ୍ତ୍ୱେ ସହାୟତା ମିଳିପାରିନାହିଁ। ଆମେ ଜନ୍ମରୁ ତାକୁ ଏବେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ନିଜେ କରୁଥିଲୁ, ଯେତିକି ଆମର ଦ୍ୱାରା ହେଉଥିଲା। ବହୁତ ଜାଗାକୁ ନେଇଛୁ, ବହୁତ ଜାଗାରେ ଟ୍ରିଟମେଣ୍ଟ କରିଛୁ, ହେଲେ ହେନ୍ତି ଥାଇକରି ବି ସେ ଏତିକି ଦୂରକେ ଯାଇଛେ, ନ୍ୟାସନାଲ୍ ତକ ଯାଇକି ଖେଳକୁଦ କରିକିନା ବହୁତରେ ପ୍ରାଇଜ୍ ପାଇଛେ, ସମସ୍ତେ ତାକେ ସମ୍ମାନ ବି କରିଛନ୍। ଏବେ ସେ ମେରୁଦଣ୍ଡ ଲାଗି ବୋଲିକି ଘରେ ପୁରା ବେଡ଼୍ରେ ପଡ଼ିଗଲାନ, ପ୍ଲସ୍ ଟୁର ଏକ୍ଜାମ୍ ବି ଦେଇ ନାଇପାରିଲା। ଆମେ ଚାହୁଁଛୁ ଏତେ ସବୁ କଲା ପରେ ଗୋଟେ ଦିବ୍ୟାଙ୍ଗ ପିଲା ଗୋଟେକୁ ଗଭର୍ଣ୍ଣମେଣ୍ଟ ତାହାକେ ଆଉ ଅଣଦେଖା କରିକି ରଖିଦେଲା, ତାକେ ଦେଖବାର କଥା ତା ସେ କେମିତି ହାଇ ଟ୍ରିଟମେଣ୍ଟ ପାଇବା, କେମିତି ଭଲ ହେବା ପିଲାଟା। ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁ ଯେ ସେ ଟିକେ ସାହାଯ୍ୟ କରୁ। ମୁଇଁ ତ ରାଜା ସ୍କୁଲ ଷ୍ଟାଡ଼ିୟମ ତେହେନୁ ଖୋଲିଦେଲି, ରନ୍ରେ ବୋଚିରେ ବ୍ୟାଡ଼ମିଣ୍ଟନ ସବୁ। ହଁ, ଆମର ଇନ୍କେ ଆଇଲା ପରେ ନବୀନ ପଟ୍ଟନାୟକ ଦେଇଥିଲେ ପୁରସ୍କାର କରିଥିଲେ। ରୋହନଙ୍କ ବାପା ଦିଲ୍ଲୀପ ସରକାର ଏକ ପାନ ଦୋକାନ କରିଛନ୍ତି, ଯେଉଁଥିରେ ପରିବାର ଚଳିବା କଷ୍ଟକର। ସେଥିରେ ରୋହନଙ୍କ ଚିକିତ୍ସା କଥା ଭାବିପାରୁନାହାନ୍ତି ପରିବାର। ସରକାରୀ ସହାୟତା କହିଲେ କେବଳ ଭତ୍ତା, ହ୍ୱିଲ୍ ଚେୟାର ଗୋଟାଏ ବି ଏଯାଏଁ ବ୍ୟବସ୍ଥା କରିନି ପ୍ରଶାସନ। ବାପା ମାଆଙ୍କ ସହାୟତାରେ ସବୁ କାମ କରୁଛନ୍ତି ରୋହନ। 2020ରୁ ତାର ସ୍ପାଇନ୍ କୋର୍ଡ ପ୍ରୋବ୍ଲେମ ଯୋଗୁଁ ସେ କୌଣସିଟା କିଛି କରିପାରୁନାହିଁ, ଆଉ ବର୍ତ୍ତମାନ ପ୍ଲସ୍ ଟୁ ପରୀକ୍ଷା ଦେବା ଥିଲା ଏ ବର୍ଷରେ, ସେ 2 ମାସ ପୂର୍ବରୁ ତାର ପ୍ରୋବ୍ଲେମ ଅଧିକରୁ ଅଧିକ ବଢ଼ିବା ଯୋଗୁଁ ସେ ଠିକ୍ ବସିପାରୁନାହିଁ, ନା ହାତର ଖାଇପାରୁଛି, ନା ଲେଖିପାରୁଛି, ନା କିଛି କରିପାରୁନାହିଁ। ସେ ଗୋଟେ ସାଇଡ଼୍ରେ ପଡ଼ି ରହୁଛି ଖଟେ ସଦାବେଳେ ଶୋଇ ରହୁଛି। ସେ ନିଜଟା ନିଜେ ଯେମିତି କରିପାରୁଥିଲା ସେ ସବୁ ଅସମର୍ଥ ଅଛି, ତା ମାଆ ତାକୁ ଖୁଆଇ ଦେଉଛି, ଗଧେଇ ଦେଉଛି, ହଁ ସେ ସବୁ ଏପରିକି ଶୋଇବା ସମୟରେ ବି ସେ ଗୋଟେ ସାଇଡ଼୍ରେ କଲ୍ ଲେଟି ପାରୁନି ହାତ ଗୋଡ଼। ଆମେ ଏ ପର୍ଯ୍ୟନ୍ତ କୌଣସି ଆଡ଼ୁ ବି ଆମକୁ କେହି ବି ସାହାଯ୍ୟ କରିନାହିଁ। ରୋହନ ଜାତୀୟ ସ୍ତରରେ ପୁରସ୍କୃତ ହେବା ପରେ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ା ମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଥିଲା ସମ୍ବର୍ଦ୍ଧନା। ସ୍ଥାନୀୟ ବିଧାୟକ ସହାୟତାର ହାତ ବଢ଼ାଇଥିବା ବେଳେ ପାସୋରି ଦେଇଛି ଜିଲ୍ଲା ପ୍ରଶାସନ। ରୋହନଙ୍କ ପ୍ରତିଭାକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ସତ୍ତ୍ୱେ ପ୍ରଶାସନର ଅଣଦେଖା। ପ୍ରଶ୍ନ ଉଠୁଛି, କେବେ ପ୍ରଶାସନର ଦୃଷ୍ଟିକୁ ଆସିବେ ରୋହନ? ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ପ୍ରଶାସନର ଅବହେଳା କାହିଁକି? ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।